এই দ্বিতীয় ভাগରେ ଆଲାଦିନ ବିନା ୱିଶ୍ ୟୁଜ୍ କରି ଚାଲାକିର ସହ ଗୁମ୍ଫା ବାହାରକୁ ଆସିଯିବା କଥା ଦେଖାଏ। ତାପରେ ବାହାରେ ବସିକି ଆଲାଦିନ ଆଉ ଜିନ୍ କଥା ହୁଅନ୍ତି, ଯେଉଁଠି ଆଲାଦିନ ପଚାରେ ଯଦି ତୋ ପାଖରେ ଏମିତି ୱିଶ୍ ଥାନ୍ତା ତାହେଲେ କ'ଣ ମାଗିଥାନ୍ତୁ, ଯାହାର ରିପ୍ଲାଏରେ ଜିନ୍ କୁହେ ଏ ଜୀବନରୁ ମୁକ୍ତି। ତାପରେ ଜିନ୍ ଆଲାଦିନକୁ ପଚାରେ ତୋର ଫାଷ୍ଟ ୱିଶ୍ କ'ଣ, ଯେଉଁଥିରେ ଆଲାଦିନ ଗୋଟେ ସେହେନ୍ସା ରାଜା ହେବା କଥା ମାଗେ। ତାପରେ ଆଲାଦିନ ଗୋଟେ ରାଜାର ରୂପ ନେଇକି ରାଜକୁମାରୀର ହାତ ମାଗିବାକୁ ଆସେ, ଆଉ ସେଠି ସବୁ କଚରା କରିଦିଏ। ସେ ସବୁକୁ ଠିକ୍ କରିବା ପାଇଁ ଜିନ୍ ପ୍ଲାନ୍ ହିସାବରେ ରାତିରେ ଆଲାଦିନ ରାଜକୁମାରୀଙ୍କ କକ୍ଷକୁ ଯାଏ, ଆଉ ସେମାନେ କିଛି ଭଲ ଟାଇମ୍ ବିତାନ୍ତି। ଆଉ ରାଜକୁମାରୀ ଭାବେ କି ଏ ଆକ୍ଚୁଆଲିରେ ଜଣେ ରାଜକୁମାର, କିନ୍ତୁ ସେଠୁ ବାହାରିଲା ବେଳକୁ ଜାଫରର ସୈନିକମାନେ ଆଲାଦିନକୁ ଧରି ପକାନ୍ତି, ଆଉ ଅରିଜିନାଲି ସେ ଆଲାଦିନ ବୋଲି ଜାଣିପାରନ୍ତି। ଜାଫର ମଧ୍ୟ ଡାଉଟ୍ କରେ କି ଆଲାଦିନକୁ ଚିରାଗ ମିଳିଯାଇଛି ବୋଲି ସେ ହିରୋଗିରି ଦେଖାଉଛି, ଆଉ ସେଇଟା ଟେଷ୍ଟ କରିବା ପାଇଁ ସେ ଆଲାଦିନକୁ ଉପରୁ ନଦୀକୁ ଫୋପାଡ଼ି ଦିଏ। ଆଲାଦିନକୁ ବଞ୍ଚାଇବା ପାଇଁ ଜିନ୍ ଆସେ, ଆଉ ରୁଲ୍ରେ ଟିକେ ଚେଞ୍ଜ କରେଇ ଆଲାଦିନର ସେକେଣ୍ଡ ୟୁଜ୍କୁ ୟୁଜ୍ କରେ ଏବଂ ତାକୁ ପାଣିରୁ ବାହାରକୁ ନେଇ ଆସେ। ଆଲାଦିନ ତାପରେ କୁହେ ମୁଁ ରାଜକୁମାରୀଙ୍କୁ ପାଇକି ବହୁତ ଖୁସି, ସେ ଏମିତି ହିଁ ରହିବାକୁ ପସନ୍ଦ କରିବ ଲାଇକ୍ ମିଛ ମିଛିକା ରାଜା ହେଇକି। ଯେଉଁ କଥା ଶୁଣିକି ଜିନ୍କି ବହୁତ ଦୁଃଖ ଲାଗେ, ଆଉ ସେ ପୁଣି ଚିରାଗ ଭିତରକୁ ପଶିଯାଏ। ତାପରେ ଆଲାଦିନ ଯେତେବେଳେ ବାହାରେ ବୁଲିବାକୁ ଯାଏ ସେତେବେଳେ ଜାଫର ତାଠୁ ସେ ଚିରାଗଟା ଚୋରି କରି ନେଇଯାଏ। ଚିରାଗର ପାୱାରକୁ ୟୁଜ୍ କରିକି ଜାଫର ପୁରା ରାଜ୍ୟର ରାଜା ହେଇଯାଏ, ଆଉ ଆଲାଦିନ ରାଜା ରାଜକୁମାରୀ ସମସ୍ତଙ୍କୁ ଯାଦୁ ଦ୍ୱାରା ବନ୍ଦୀ କରିଦିଏ। ଆଉ ସେଠୁ ବାହାରିବା ପାଇଁ ସମସ୍ତେ ଜାଫର ସହ ଲଢ଼େଇ ଷ୍ଟାର୍ଟ କରିଦିଅନ୍ତି। ଜାଫରର ପାଲତୁ ଚିଡ଼ିଆ ଗୋଟେ ବଡ଼ ଶାଗୁଣା ହେଇକି ଆଲାଦିନକୁ ପିଛା କରେ, ଆଉ ପୁଣି ଚିରାଗ ଆଣି ଜାଫର ହାତରେ ଦେଇଦିଏ। ଆଲାଦିନ ଜାଫରକୁ ଚିଡ଼ାଏ କି ସେ ଯେତେ ପାୱାରଫୁଲ୍ ହେଲେ ବି ତାଠୁ ଅଧିକ ପାୱାରଫୁଲ୍ ଜିନ୍। ସୋ ଜାଫର ତାର ଲାଷ୍ଟ ୱିଶ୍ରେ ଜିନ୍ଠୁ ସବୁଠୁ ବଡ଼ ପାୱାରଫୁଲ୍ ଜିନ୍ ହେବାର ଇଚ୍ଛା ମାଗେ, ଆଉ ସେ ଏଥିରେ ଫସିଯାଏ। ସବୁଦିନ ପାଇଁ ଗୋଟେ ଛୋଟ ଚିରାଗ ଭିତରେ ବନ୍ଦୀ ହେଇ ରହିଯାଏ ଜୀବନ ସାରା। ଶେଷରେ ଆଲାଦିନ ତାର ଲାଷ୍ଟ ୱିଶ୍ରେ ଜିନ୍ର ଫ୍ରିଡ଼ମ୍ ମାଗେ, ଆଉ ସେମାନେ ବହୁତ ଭଲ ସାଙ୍ଗ ହୋଇ ଜୀବନ ସାରା ରୁହନ୍ତି। ଆଲାଦିନ ଶେଷରେ ରାଜକୁମାରୀକୁ ବାହା ହୁଏ, ଆଉ ଜିନ୍ ମଧ୍ୟ ଗୋଟେ ସୁନ୍ଦରୀ ରାଜକୁମାରୀଙ୍କ ଦାସୀ ସହିତ ବାହା ହୋଇ ନିଜର ଜୀବନଯାପନ ବିତାଏ। ଧନ୍ୟବାଦ।